ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ସେଇ ଅମୃତ ଲଗ୍ନରେ ମାତା ଦେବକୀଙ୍କ କୋଳମଣ୍ଡନ କଲେ ଗୋଲକ ବିହାରୀ ସ୍ୱୟଂ ନାରାୟଣ। ତାଙ୍କ ଆଗମନର ଦିବ୍ୟ ଆଲୋକରେ ଆଲୋକିତ ହେଲା କଂସ ବନ୍ଦୀଶାଳାର ସେଇ ରୁଦ୍ଧ ପ୍ରକୋଷ୍ଠ। ନିଶାର୍ଦ୍ଧର ନୀରବତାକୁ ଭଙ୍ଗ କରି ଶୁଭିଗଲା ମୋହନ ବଂଶୀର ସ୍ୱର। ଚନ୍ଦନ କର୍ପୂର ମହକରେ ମହକିଗଲା କଂସର କାରାଗାର। ବସୁଦେବଙ୍କ କୋଳରେ ଆଜି ନବଜାତକ। ମାତା ଦେବକୀ ଅପଲକ ନୟନରେ ଚାହିଁ ରହିଛନ୍ତି। ନୀଳ ନୀରଦ ରୂପ, ଢଳ ଢଳ ନୟନ ଯୁଗଳ, ଘନ କୁଞ୍ଚିତ କେଶ, ଶତକନ୍ଦର୍ପ ଚିରା କାନ୍ତି, ମୁଖମଣ୍ଡଳରେ କୋଟି ସୂର୍ଯ୍ୟର ଆଭା। ଚକିତ ହେଲେ ମାତା। ସତରେ କ'ଣ ଏ କୋମଳମତୀ ଶିଶୁ ଦୂର କରିପାରିବ ଦେବକୀ ଓ ବସୁଦେବଙ୍କର ଯନ୍ତ୍ରଣା? ସତରେ କ'ଣ ଦୂର ହେବ ମଥୁରା କଟକ ଆକାଶରୁ ଅଧର୍ମ ଓ ଅନୀତିର କଳାବାଦଲ? ପ୍ରବଳ ପ୍ରତାପୀ ଦୁରାଚାରୀ କଂସର ବିନାଶର କାରଣ ହେବ ତାଙ୍କ କୋଳରେ ଏଇ ନିରୀହ ଶିଶୁ? ଆଶା ଓ ଆଶଙ୍କାର ଦୋଛକିରେ ଆଜି ଦେବକୀ ଓ ବସୁଦେବ। ଆଶ୍ଚର୍ଯ୍ୟ! କେଉଁ ଏକ ଅଜଣା ଇଙ୍ଗିତରେ ଆପେ ଆପେ ଖୋଲିଗଲା କାରାଗାରର ସମସ୍ତ ଶିକୁଳି। ଉନ୍ମୁକ୍ତ ହୋଇ ଚାଲିଲା ବନ୍ଦୀଶାଳାର ଗୋଟେ ପରେ ଗୋଟେ ଦ୍ୱାର। ଘୋର ନିଦ୍ରାର ମହାପାଶରେ ଆଜି ମୁଦୁସୁଲି ଓ କାରାଗାରର ସମସ୍ତ ପ୍ରହରୀଗଣ ଦୈବୀ ନିର୍ଦ୍ଦେଶରେ ନବଜାତକକୁ ମୁଣ୍ଡରେ ଧରି ଗୋପନଗରକୁ ଚାଲିଲେ ବସୁଦେବ। କେମିତି ବା ବାଟ ଓଗାଳନ୍ତେ କଟୁଆଳ ଉଗ୍ରସେନ। ଦୁଇ ଭାଗ ହେଲା ଉଜାଣି ଯମୁନାର ଜଳ। ଦେବକୀସୁତ ପହଞ୍ଚିଗଲେ ଗୋପନଗରର ନନ୍ଦ ଉଆସରେ। ନନ୍ଦ ଯଶୋଦାଙ୍କ କୋଳରେ ଆଜି ଶ୍ରୀକୃଷ୍ଣ। ପାହିଗଲା ସେ ଘନ ଅମା ରାତି। ଉଇଁଲେ ନୂଆ ସୁରୁଜ। ଗୋପପୁରରେ ଶୁଭିଲା ଶଙ୍ଖ ହୁଳହୁଳି, ବାଜିଲା ଭେରୀ ତୁରୀ ଓ ମଙ୍ଗଳ କାହାଳୀ। ଗୋପବାସୀ ଗାଇ ଉଠିଲେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆନନ୍ଦ ଉଲ୍ଲାସରେ ପାଳିତ ହେଲା ନନ୍ଦ ଉତ୍ସବ। ଆପଣମାନଙ୍କୁ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।